ପୁଣି ସାମ୍ନାକୁ ଆସିଲା ବଡ଼ଚଣା ବ୍ଲକର ସିଆର୍ପି ନିଯୁକ୍ତିରେ ଚଞ୍ଚକତା। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଦୃଶ୍ୟ, ଯେଉଁଠିକି ଶାଳପଡ଼ା ଗ୍ରାମ ପଞ୍ଚାୟତର ବନ୍ଧପଲ୍ଲୀର ସିଆର୍ପି ନିଯୁକ୍ତିକୁ ନେଇ ଚଞ୍ଚକତା ଦେଖିବାକୁ ମିଳିଛି ଓ ଯୋଗ୍ୟକୁ ବାଦ ଦେଇ ଅଯୋଗ୍ୟକୁ ସାମିଲ କରାଯାଇଛି ଓ ଦଳୀୟ ଭିତ୍ତିକ ହୋଇଛି। ଏ ନେଇ ପ୍ରତିବାଦ ମଧ୍ୟ ତୀବ୍ର ରୂପ ନେଲାଣି ଓ ଏ ନେଇ ପ୍ରତିବାଦରେ ମହିଳାମାନେ ବି ବସିଛନ୍ତି। ଯିଏ ଆବେଦନକାରୀ ଥିଲେ ସେ ବି ମଧ୍ୟ ଅଛନ୍ତି ଓ ସ୍ଥାନୀୟ ଗ୍ରୁପ୍ର ଯେଉଁ ମହିଳାମାନେ ଉପସ୍ଥିତ ହୋଇଛନ୍ତି ବ୍ଲକ ସମ୍ମୁଖରେ ପ୍ରତିବାଦ ଧାରଣାରେ ଅଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା, କ'ଣ ଆଜ୍ଞା କହିବେ, କେମିତି ନିଯୁକ୍ତି ଓ କେମିତି ଆପଣ ପ୍ରତିବାଦ ଯେଉଁ ଆଜି କରୁଛନ୍ତି, କ'ଣ ଅନିୟମିତତା ହୋଇଛି, ଆଧିରେ କ'ଣ ସ୍ପଷ୍ଟୀକରଣ ରଖନ୍ତୁ। ଆଜ୍ଞା, ଯେଉଁଦିନ ସିଲେକ୍ସନ୍ ହେଲା ସେଦିନ ମୋତେ ଯେଉଁମାନଙ୍କୁ ସିଲେକ୍ସନ୍ କରାଗଲା ସେମାନଙ୍କୁ 9ଟା ବେଳେ ଡକାଗଲା, ଯେଉଁମାନଙ୍କୁ ରିଜେକ୍ଟ କରାଗଲା ସେମାନଙ୍କୁ 1ଟା ବେଳେ ଡକାଗଲା। ମୁଁ ଆସିଲି ହେଠୁ, ତା'ପରେ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ ଆମ ସିଲେକ୍ସନ୍ ସବୁ କ'ଣ କେମିତି, ମୋତେ ଯେଉଁ ଡକୁମେଣ୍ଟ ମାଗିଲେ ମୁଁ ସବୁ ଡକୁମେଣ୍ଟ ସବୁ ମାନେ ପ୍ରେସ୍ କଲି। ପ୍ରେସ୍ କରିସାରିବା ପରେ ମ୍ୟାଡ଼ାମ୍ କହିଲେ ନାଇଁ ନାଇଁ ତୁ ତୋର କଟିଗଲୁ। ମୁଁ କହିଲି ଆମ ଗାଁର ଯେଉଁ ବନ୍ଧପଲ୍ଲୀ ପାଇଁକି କିଏ ଚୟନ କରାଗଲା ନା ସୃଷ୍ଟି ସଙ୍ଗୀତା ଜଟ, ମୁଁ କହିଲି ତାକୁ କେମିତି ଇଲିଗାଲି ତାକୁ ଆକ୍ସେପ୍ଟ କଲେ, ସେ ତ କୌଣସି ସ୍ୱୟଂସହାୟକ ଗୋଷ୍ଠୀରେ ମାନେ ନାହାନ୍ତି ଆଉ ମହାସଂଘରେ ବି ସାମିଲ ନାହାନ୍ତି, ତାଙ୍କୁ କେମିତି ରଖିଲେ। ମ୍ୟାଡ଼ାମ୍ କହିଲେ ତୋର କ'ଣ ଗଲା ତୁ ଏତେ କଥାରେ ମୁଣ୍ଡ ପୁରେଇବାରେ, ମୋତେ ଏମିତି କହିଲେ। ତା'ପରେ ଏକଥା କହିସାରିବା ପରେ ମୁଁ ତାଙ୍କୁ ବାରମ୍ବାର ଏ ବିଷୟରେ ପ୍ରଶ୍ନ ପଚାରିବାରୁ ମ୍ୟାଡ଼ାମ୍ କହିଲେ ତାଙ୍କୁ ସେ ତାଙ୍କୁ କୌଣସି ଲାଞ୍ଚ ଦେଇକି ବୋଧେ ରାଜନୈତିକ ପ୍ରେସରରେ ତାଙ୍କୁ କିଛି ଆମର ଯେଉଁ ବ୍ଲକର ପ୍ରେସିଡେଣ୍ଟ କିଛି ନା ମହାପାତ୍ର ମ୍ୟାଡ଼ାମ୍ ମନ ଆମ ବ୍ଲକର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁ ଓଡ଼ିଶା ଜୀବିକା ମିଶନର ପ୍ରେସିଡେଣ୍ଟ ଅଛନ୍ତି, ବିଡିଓଙ୍କୁ ମୁଁ ଲିଖିତ ଆକାରରେ ଗତ 4 ତାରିଖରେ ସେ ଆବେଦନ କରିଥିଲି କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ମାନେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ମୁଁ ଆଜି ଅନୁରୋଧ କରୁଛି କି ଆମକୁ ଆଜି ଆର ଗୋଟେ ସମାଧାନ ଦିଆଯାଉ, ନଚେତ୍ ଏ ପ୍ରକ୍ରିୟାଟାକୁ ଏଇଠୁ ବନ୍ଦ କରିଦିଆଯାଉ। ଏଭଳି ଭାବେ ଆବେଦନକାରୀ ନିଜେ ଅଭିଯୋଗ କରୁଥିଲେ କି ଏଠି ରାଜନୈତିକ ଦୃଷ୍ଟିକୋଣରୁ ଦେଖି ଚଞ୍ଚକତା କରାଯାଇଛି ଓ ତାଙ୍କ ଜାଗାରେ ଯଦି କହିବା ଯେଉଁ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି ସେ କୌଣସି ଗ୍ରୁପ୍ରେ ନାହାନ୍ତି। ଏନେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି, କ'ଣ ପ୍ରତିବାଦ ଦେଲେ ଯେ ଆପଣଙ୍କର ନିବେଦନ କ'ଣ ରହିବ ବ୍ଲକ ପ୍ରଶାସନ? ଆମେ ହେଉଛୁ ଗ୍ରୁପ୍ର ମେମ୍ବର ଅଛୁ, ଇସି ମେମ୍ବର ଅଛୁ, ସବୁ ମିଟିଙ୍ଗ ଆଟେଣ୍ଡ କରି ଯାଉ। ସିଏ ଆମକୁ କହିଲେ ଯେ ମ୍ୟାଡ଼ାମ୍ ସବୁ ବ୍ଲକରୁ ଯାଇଥିଲେ ମିଟିଙ୍ଗ ଡକେଇଲେ, ଆମେ ମିଟିଙ୍ଗରେ ବସିଲୁ। କହିଲେ ମଞ୍ଚର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ସେଠୁ କହିଲେ ଆଉ ତମେ ଯାଅ, ସିଆର୍ପି ଆସିଛି। ଆମେ କହିଲୁ ଆମର ଏ ପିଲା ଅଛି ଯୋଗ୍ୟତା ପିଲା, ପକେଇବ ଆଉ। କହିଲେ ହଁ ପକେଇବ, ଆଉ ତମକୁ ନୋଟିସ୍ ଦିଆହେବ। ମୁଁ କହିଲି ଆମକୁ 10ଟି ଗ୍ରୁପ୍ ବନ୍ଧପଲ୍ଲୀ 10 ଉପରକୁ ଆହୁରି ଯିବୁ, ଜିଲ୍ଲାପାଳକୁ ଜଣାହେବ ଆମକୁ, ଜିଲ୍ଲାପାଳ ମାନେ ଜିଲ୍ଲାପାଳ ପାଖରେ ଅଭିଯୋଗ କରିବୁ। ଯଦି ଜିଲ୍ଲାପାଳ ଆମର କଥାକୁ ମାନେ ପ୍ରତ୍ୟାଖ୍ୟାନ କରନ୍ତି ତାହେଲେ ହାଇକୋର୍ଟ ଯାଇକି ବି ଆମେ ଯିବୁ। ଆମର 20 ବର୍ଷ ହେଲା ଆମେ ଗ୍ରୁପ୍ କଲୁଣୁ, କିଛି ଗୋଟା କିଛି କରିପାରୁନୁ। ଆମେ ଆଦିବାସୀ ଅଞ୍ଚଳ ଲୋକ, ଆମେ କିଛି ଜାଣିପାରୁନୁ ବୋଲି ନୋଟିସ୍ ସେଠି ମରାଯାଉନି, ଆମେ କୌଣସି କଥା ସେଠି ଜାଣିପାରୁନୁ। ପାର୍ଟି ଇଏ ପଡ଼ୁଛି ଆଉ, ପ୍ରେସର ପଡ଼ୁଛି ଆଉ, ତାଙ୍କ ଭିତରେ ସିଏ ଯାହା କରୁଛନ୍ତି ଆଉ। ଆମକୁ ତ ଡାକିଲେ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛୁ, କିଛି ନା ମହାପାତ୍ର ମନା କଲେ। ସେଦିନ ମୁଁ ଆସିନଥିଲି, ମୁଁ ଜାଣିନି ମଞ୍ଚ ଦିନ ମୁଁ ଆସିଥିଲି ମିଟିଂ, ଯେଉଁଦିନ ଫର୍ମ ପଡ଼ିଲା ସେଦିନ ମୁଁ ଆସିଥିଲି। ମୁଁ କହିଲି, ମୁଁ କହିଲି ଆମ ଗାଁର କିଏ ପକେଇଛନ୍ତି, ସେ 2 ଜଣଙ୍କ ନାଁ କହିଲେ। ସେଠୁ ଆମେ ଗଲୁ, ମୁଁ କହିଲି ଆଉ କିଏ ହେଲେ କହୁନା, ନା ଆଜି କୁହାହେବନି, ତମେ 7 ଦିନ ଭିତରେ ଯଦି କମ୍ପ୍ଲେନ୍ ଦେବ ତାହେଲେ, ଯଦି ଆମେ କଲୁ 7 ଦିନ ଭିତରେ କମ୍ପ୍ଲେନ୍ ଦେଲେ ସିଏ ବି ୱିଡ୍ର କଲେ, ନମାନିଲେ ଉପରକୁ ହାଇକୋର୍ଟ ଯାଏଁକେ ଯିବୁ ଆଉ। ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ସ୍ଥାନୀୟ 10ଟି ଗ୍ରୁପ୍ର ମହିଳା ସାମିଲ ହୋଇଛନ୍ତି ଓ ଏ ବନ୍ଧପଲ୍ଲୀର ଦୃଶ୍ୟ, ଯେଉଁଟିକି ଶାଳପଡ଼ା ଗ୍ରାମ ପଞ୍ଚାୟତ ଆଉ ବରଚଣା ବ୍ଲକ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। ଏନେଇ କ'ଣ ପ୍ରତିବାଦ ତାଙ୍କର ତୀବ୍ର ରୂପ ନେବାକୁ ବସିଲାଣି, ଯେତେବେଳେ କହିବା କି ସିଆର୍ପି ନିଯୁକ୍ତିରେ ଦଳୀୟ ଭିତ୍ତିକ କରାଯାଇଛି, ଏଠି ସିଧା ନାଁ ବି ଆସୁଛି, ଯେଉଁ ସଭାପତି ରହିଛନ୍ତି କିଛି ନା ମହାପାତ୍ରଙ୍କ ନାଁ ଆସୁଛି ସାମ୍ନାକୁ। ଏଠି ଯଦି କହିବା ଚଞ୍ଚତାକୁ ନେଇ ସିଆର୍ପି ନିଯୁକ୍ତିରେ ରାଜ୍ୟରେ ଅନେକ ଜାଗାରେ ଦେଖିବାକୁ ମିଳିଥିଲେ, ବଡ଼ଚଣାର ଦୃଶ୍ୟ ବାରମ୍ବାର ଆସୁଛି। ଏନେଇ ରାଜ୍ୟ ସରକାର ହୁଅନ୍ତୁ ଓ ବ୍ଲକ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛନ୍ତି ଓ ପ୍ରକୃତ ନିଯୁକ୍ତି କାହାକୁ ଦିଆଯାଉଛି ତାକୁ ଦେଖିବାକୁ ବାକି। ଯାଜପୁର ବର୍ଷଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।